ଦେବୀଙ୍କ ସମ୍ମାନରେ ତିଆରି କରାଯାଇଛି ଏହି ମନ୍ଦିର, ଯେଉଁଠାରେ 10,000 ବର୍ଷରୁ ବି ପୁରୁଣା ଅଧିକା ଗୁମ୍ଫା ରହିଛି। ଏଭଳି ଏକ ମନ୍ଦିର ଯେଉଁଠାରେ ଦେବୀ ମାତା ନିଜେ ନିଜର ପାଦ ଚିହ୍ନ ଛାଡ଼ି ଯାଇଛନ୍ତି। ଏଭଳି ଏକ ମନ୍ଦିର ଯେଉଁଠାରେ କୁରୁକ୍ଷେତ୍ର ଯୁଦ୍ଧ ପୂର୍ବରୁ ଅର୍ଜୁନ ଏଠାକୁ ପ୍ରାର୍ଥନା କରିବାକୁ ଆସିଥିଲେ, ଆଉ ଦେବୀ ମାତା ସ୍ୱୟଂ ତାଙ୍କୁ ଏଠାରେ ଦର୍ଶନ ଦେଇଥିଲେ। ସମୁଦ୍ର ତଟରୁ 5200 ଫିଟ ଉଚ୍ଚତାରେ ବାସ କରୁଥିବା ଏହି ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବାକୁ 19 କିଲୋମିଟର ପର୍ଯ୍ୟନ୍ତ ବହୁତ ହି କଠିନ ରାସ୍ତା ଅତିକ୍ରମ କରିବାକୁ ପଡ଼େ। ତେବେ କୁହାଯାଏ କି ଯେଉଁ ବ୍ୟକ୍ତି ଏ ସମସ୍ତ ବାଧା ବିଘ୍ନକୁ ଅତିକ୍ରମ କରି ଏହାରି ଗର୍ଭଗୃହରେ ପହଞ୍ଚେ ତାର ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ତାକୁ ମୋକ୍ଷ ପ୍ରାପ୍ତ ହୁଏ। ଆଜି ଆମେ କଥା ହେଉଛୁ ଜାମ୍ମୁର ତ୍ରିକୋଟା ପର୍ବତ ଉପରେ ଥିବା ସବୁଠୁ ଶକ୍ତିଶାଳୀ ତଥା ଜାଗ୍ରତ ସ୍ଥାନ ମା ବୈଷ୍ଣୋଦେବୀ ମନ୍ଦିର ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମାନ୍ୟତା ଅନୁସାରେ ମା ବୈଷ୍ଣୋଦେବୀଙ୍କର ଜନ୍ମ ଦକ୍ଷିଣ ଭାରତର ରତ୍ନାକର ନାମକ ଜଣେ ବ୍ରାହ୍ମଣଙ୍କ ଘରେ ହୋଇଥିଲା। ରତ୍ନାକର ଏବଂ ତାଙ୍କର ପତ୍ନୀ ମହାଶକ୍ତିଙ୍କର ଭକ୍ତ ଥିଲେ। ପ୍ରତ୍ୟେକ ଦିନ ସେ ମାତାଙ୍କୁ ଏକ ସନ୍ତାନ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଥିଲେ। ସେତେବେଳେ ଶକ୍ତିର ସ୍ୱରୂପା ମାତା କାଳୀ, ଲକ୍ଷ୍ମୀ ଏବଂ ସରସ୍ୱତୀ ମାତା ନିଜର ଶକ୍ତିକୁ ଏକତ୍ରିତ କରି ଏକ ଦିବ୍ୟ ଶକ୍ତିର ନିର୍ମାଣ କରିଲେ ଏବଂ ମାତା ବୈଷ୍ଣୋଦେବୀଙ୍କର ଆବିର୍ଭାବ ହେଲା। ସେହି 3 ଜଣ ବୈଷ୍ଣୋଦେବୀଙ୍କୁ କହିଲେ ସେ ରତ୍ନାକରର ଘରେ ଜନ୍ମ ନିଅନ୍ତୁ ଏବଂ ନିଜର ଜୀବନ ଧର୍ମ ରାସ୍ତାରେ ଆଗକୁ ଆଗେଇ ନିଅନ୍ତୁ। ଦେବୀଙ୍କର କଥା ମାନି ବୈଷ୍ଣୋଦେବୀ ରତ୍ନାକରର ଘରେ ଜନ୍ମଗ୍ରହଣ କଲେ ଏବଂ ତାଙ୍କର ନାମ ବୈଷ୍ଣବୀ ରଖାଗଲା। ପିଲାଦିନରୁ ହିଁ ବୈଷ୍ଣବୀ ତେଜସ୍ୱୀ ତଥା ହୁସିଆର ଥିଲେ ଏବଂ ନିଜର ଅଧିକାଂଶ ସମୟ ସେ ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ ଲୀନ ହୋଇ ଅତିବାହିତ କରୁଥିଲେ। ବର୍ଷ ବର୍ଷ ଧରି ସେ ତପସ୍ୟା କରିବାକୁ ଲାଗିଲେ ଏବଂ ଅପେକ୍ଷା କରିଲେ କି କେବେ ତାଙ୍କର ଭେଟ ପ୍ରଭୁ ଶ୍ରୀରାମଙ୍କ ସହିତ ହେବ। ମାତା ବୈଷ୍ଣୋଦେବୀଙ୍କ ମନ୍ଦିରରେ ଆପଣଙ୍କୁ ତ୍ରିଦେବୀ ଅର୍ଥାତ୍ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ ଏବଂ ମାତା କାଳୀଙ୍କର ଦର୍ଶନ ଏକା ସହିତ ମିଳିଯିବ। ଯଦି ଆପଣମାନେ ଏହି ଲମ୍ବା ଯାତ୍ରାକୁ ପୂରା କରି ଏହି ମନ୍ଦିରର ମୁଖ୍ୟ ଗୁମ୍ଫା ପର୍ଯ୍ୟନ୍ତ ଯିବେ ତାହେଲେ ଏଠାରେ ଆପଣଙ୍କୁ 3 ଗୋଟି ପିଣ୍ଡି ଦେଖିବାକୁ ମିଳିଯିବ। ଏହି 3 ଗୋଟି ପିଣ୍ଡି ମାତା ଶକ୍ତିଙ୍କର 3 ଗୋଟି ଅଲଗା ଅଲଗା ରୂପକୁ ଦର୍ଶାଇଥାଏ। ସବୁଠାରୁ ପ୍ରଥମ ପିଣ୍ଡି କଳା ରଙ୍ଗର ଅଟେ, ଯାହା ମା କାଳୀଙ୍କୁ ଦର୍ଶାଏ। ଦ୍ୱିତୀୟ ପିଣ୍ଡି ହେଲା ସୁନେଲି ରଙ୍ଗର, ଯାହା ମାତା ଲକ୍ଷ୍ମୀଙ୍କୁ ଦର୍ଶାଏ ଏବଂ ଶେଷ ପିଣ୍ଡି ହାଲକା ଧଳା ରଙ୍ଗର ଅଟେ, ଯାହା ମାତା ସରସ୍ୱତୀଙ୍କୁ ଦର୍ଶାଏ। ଯେମିତି ହିଁ ମା ବୈଷ୍ଣୋଦେବୀ ନିଜର ତପସ୍ୟା ଶେଷ କରି ଗୁମ୍ଫାରୁ ବାହାରକୁ ଆସିଲେ ସେ ହନୁମାନ ଏବଂ ଭୈରବନାଥଙ୍କ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଦେଖିବାକୁ ପାଇଲେ। ନିଜ ସମ୍ମୁଖରେ ଠିଆ ହୋଇଥିବା ଭୈରବନାଥଙ୍କୁ ଜୋର ଜୋରରେ ହସୁଥିବାର ଦେଖି ମାତାଙ୍କର କ୍ରୋଧର ସବୁ ସୀମା ପାର ହୋଇଗଲା। ତାଙ୍କର ଆଖି ରାଗରେ ଲାଲ ହୋଇଗଲା। ସେ ନିଜର କାଳୀ ଅବତାରକୁ ଧାରଣ କରିଲେ ଏବଂ ଭୈରବନାଥଙ୍କୁ କହିଲେ କି ତୁମର ପାପର ଘଡ଼ି ଏବେ ଭର୍ତ୍ତି ହୋଇଯାଇଛି। ଏହାପରେ ଦେବୀ ଭୈରବନାଥଙ୍କର ମୁଣ୍ଡକୁ ତାର ଶରୀରରୁ ଅଲଗା କରିଦେଲେ ଏବଂ ତାର ବଦ୍ଧ କରିଦେଲେ। ଯେମିତି ମାତା ଭୈରବନାଥଙ୍କ ମୁଣ୍ଡ ଉପରେ ପ୍ରହାର କରିଲେ ତାର ମୁଣ୍ଡ ଗୁମ୍ଫାରୁ କିଛି ଦୂରରେ ଯାଇ ପଡ଼ିଲା। ଆଉ ଆଜି ସେହି ଜାଗାରେ ଭୈରବନାଥଙ୍କର ମନ୍ଦିର ତିଆରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ଯେମିତି ମା ଭୈରବନାଥଙ୍କର ବଧ କରିଲେ ତାର ଆତ୍ମା ମାଙ୍କ ସମ୍ମୁଖରେ ପ୍ରକଟ ହେଲା ଏବଂ ସେ ତାଙ୍କୁ କ୍ଷମା ମାଗିଲେ। ମାତାଙ୍କର କ୍ରୋଧ ଶାନ୍ତ ହେଲା ଏବଂ ସେ ତାକୁ ମୋକ୍ଷ ପ୍ରାପ୍ତିର ବରଦାନ ପ୍ରଦାନ କରିଲେ। ଏହା ସହିତ ଏହି ବରଦାନ ମଧ୍ୟ ଦେଲେ କି ଯେଉଁ ପର୍ଯ୍ୟନ୍ତ ଭକ୍ତ ପ୍ରଥମେ ତାଙ୍କର ଦର୍ଶନ କରିବେ ନାହିଁ ସେ ପର୍ଯ୍ୟନ୍ତ ତାଙ୍କର ମନୋକାମନା ପୂର୍ଣ୍ଣ ହେବ ନାହିଁ, ତାଙ୍କର ଯାତ୍ରା ସମ୍ପୂର୍ଣ୍ଣ ହେବ ନାହିଁ। ବୈଷ୍ଣୋଦେବୀ ଯାତ୍ରାର ମଝିରେ ହିଁ ଆପଣମାନଙ୍କୁ ଅର୍ଦ୍ଧକୁଆଁରୀ ଗୁମ୍ଫା ଦେଖିବାକୁ ମିଳିଯିବ। ଏହା ସେହି ଗୁମ୍ଫା ଅଟେ ଯେଉଁଠାରେ ମାତା ବୈଷ୍ଣୋଦେବୀ 9 ମାସ ପର୍ଯ୍ୟନ୍ତ ନିଜକୁ ବନ୍ଦୀ କରି ଏଠାରେ ତପସ୍ୟା କରିଥିଲେ। କୁହାଯାଏ କି ଏହି ସମୟରେ ବୈଷ୍ଣୋଦେବୀ ସେହିଭଳି ଥିଲେ ଯେପରି ମା ଗର୍ଭରେ କୌଣସି ଏକ ଶିଶୁ ରହିଥାଏ ଏବଂ ଏହି ଗୁମ୍ଫା ଭିତର ଭାଗ ମଧ୍ୟ ଏତେ ଦେଖିବାକୁ ଠିକ୍ ମହିଳାର ଗର୍ଭାଶୟ ଭଳି। କୁହାଯାଏ କି ଯିଏ ମଧ୍ୟ ଏହି ଗୁମ୍ଫାର ଦର୍ଶନ କରିଥାଏ ସେ ପୁନର୍ଜନ୍ମର ଚକ୍ରରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଯାଏ।
ଏବଂ ତା ପାଇଁ ମୋକ୍ଷର ସବୁ ରାସ୍ତା ଖୋଲିଯାଏ। ମା କା ବୁଲାବା, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଲୋକମାନେ ମାତା ବୈଷ୍ଣୋଦେବୀଙ୍କର ଦର୍ଶନ କରିବାକୁ ଏଠାକୁ ଆସିଥାନ୍ତି ଏବଂ ନବରାତ୍ରି ସମୟରେ ଏଠାରେ ପ୍ରତ୍ୟେକ ଦିନ ଚାଳିଶ ହଜାରରୁ ଅଧିକ ଲୋକ ଏହି ଯାତ୍ରାରେ ସାମିଲ ହୁଅନ୍ତି। ଥରେ ବୀଣା ନାମରେ ଜଣେ ମହିଳା ନିଜର ସ୍ୱାମୀଙ୍କ ସହିତ ମାଆଙ୍କର ଦର୍ଶନ କରିବାକୁ ଏଠାକୁ ଆସିଥିଲେ, କିନ୍ତୁ ଏହି ମନ୍ଦିରର ମୁଖ୍ୟ ଗୁମ୍ଫା ପର୍ଯ୍ୟନ୍ତ ଯିବା ତାଙ୍କ ପାଇଁ ଏତେଟା ସହଜ ନଥିଲା ଏବଂ ଡାଇବେଟିସ୍ ଭଳି ରୋଗ ଭୋଗୁଥିବା ହେତୁ ବୀଣାଙ୍କ ପାଇଁ ଏହି ଯାତ୍ରା ବହୁତ ହି କଷ୍ଟଦାୟକ ଥିଲା। ଅଧା ରାସ୍ତାରେ ପହଞ୍ଚୁ ପହଞ୍ଚୁ ସେ ଥକିଗଲେ। ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ ହିଁ ବହୁତ କଷ୍ଟ ଲାଗିଲା ଏବଂ ସେ ସେଇଠାରେ ହିଁ ହାତ ଯୋଡ଼ି କହିବାକୁ ଲାଗିଲେ, ହେ ମା, ମୁଁ କ'ଣ ମୋର ଯାତ୍ରା ଅଧାରେ ହିଁ ଛାଡ଼ିଦେବି। ହଠାତ୍ କିଏ ତାଙ୍କର କାନ୍ଧ ଉପରେ ହାତ ରଖିଲେ, ସେ ପଛକୁ ଅନାଇଲେ ଆଉ ଦେଖିବାକୁ ପାଇଲେ କି ଜଣେ ବୁଢ଼ୀ ସ୍ତ୍ରୀ ଲୋକ। ସେ କହିଲେ, ସାହସ ଛାଡ଼ ନାହିଁ ଝିଅ, ମୋର ହାତ ଧର ଏବଂ ଜୟ ମାତା ଦି ଜପ କରି କରି ଆଗକୁ ବଢ଼। ଏଭଳି କହି ସେହି ସ୍ତ୍ରୀ ଲୋକ ବୀଣାଙ୍କ ସହିତ ଚାଲିବାକୁ ଲାଗିଲେ। କିଛି ସମୟ ପରେ ବୀଣା ସେହି ମନ୍ଦିରରେ ଯାଇ ପହଞ୍ଚିଗଲେ। ଯେତେବେଳେ ସେ ଧନ୍ୟବାଦ କହିବା ପାଇଁ ପଛକୁ ବୁଲିକି ଅନାଇଲେ ତ ସେହି ସ୍ତ୍ରୀ ଲୋକ ସେଠାରୁ କୁଆଡ଼େ ଅଦୃଶ୍ୟ ହୋଇଯାଇଥିଲେ। ବୀଣା ଚମକି ପଡ଼ିଲେ, ତାଙ୍କୁ ଲାଗିଲା ସେ ପୁରା ରାସ୍ତା ଜମା ନ ଥକିକି ପାର କରିଦେଲେ। ସେ ଭାବିବାକୁ ଲାଗିଲେ, କିଏ ଥିଲେ ସେହି ବୁଢ଼ୀ ସ୍ତ୍ରୀ ଲୋକ, କେମିତି ଏତେ ସହଜରେ ସେ ମୋତେ ମନ୍ଦିରରେ ପହଞ୍ଚାଇଦେଲେ। ଏହାର ଉତ୍ତର ବୋଧ ହୁଏ ସେହି ପ୍ରଚଳିତ କଥାରେ ଲୁଚିକି ରହିଛି, ଯାହା ମା ବୈଷ୍ଣୋଦେବୀଙ୍କ ପ୍ରତ୍ୟେକ ବ୍ୟକ୍ତିଙ୍କ ମୁହଁରେ ରହିଥାଏ, ତାହା ହେଉଛି ମା କା ବୁଲାବା। କୁହାଯାଏ କି ମା ବୈଷ୍ଣୋଦେବୀ ମନ୍ଦିରର ଦର୍ଶନ ସେହି ଭକ୍ତ ପୂରଣ କରିପାରିବେ ଯାହାଙ୍କୁ ମାଆଙ୍କର ବୁଲାବା ଆସିବ। ଆଉ ଯଦି ମା ଚାହାନ୍ତି ତ ଆପଣମାନଙ୍କୁ ମାଆଙ୍କ ପାଖରେ ପହଞ୍ଚିବାକୁ କେହି ବି ଅଟକାଇ ପାରିବେ ନାହିଁ। ଯାତ୍ରା କେତେ ମଧ୍ୟ କଠିନ କାହିଁକି ନ ହେଉ, କୌଣସି ନା କୌଣସି ରୂପରେ ମାତା ତାଙ୍କର ଭକ୍ତମାନଙ୍କର ସାହାଯ୍ୟ ନିଶ୍ଚୟ କରନ୍ତି। ତ ବୀଣା ଭାବିବାକୁ ଲାଗିଲେ, ସେ ବୁଢ଼ୀ ସ୍ତ୍ରୀ ଲୋକ ନିଶ୍ଚିନ୍ତ ଭାବରେ ମାତା ବୈଷ୍ଣୋଦେବୀଙ୍କର ହିଁ ରୂପ ଥିଲେ। କ'ଣ ଆପଣ ବୈଷ୍ଣୋଦେବୀ ମନ୍ଦିରକୁ କେବେ ଯାଇଛନ୍ତି? କ'ଣ ଆପଣ ମାତା ବୈଷ୍ଣୋଦେବୀଙ୍କର ଦର୍ଶନ କରିଛନ୍ତି? ଆପଣଙ୍କର କ'ଣ ଅନୁଭୂତି କିଛି ରହିଛି? ଆପଣଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆମ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଜୟ ମା ବୈଷ୍ଣୋଦେବୀ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।